कौन होची कहलो कि मो देह पूरा गरम हो जाଉଛି काहे सेमती कहून कौन पे कौन पे कहून सेमती सेमती ये माने सब माने देखिले मेरे टीवी रे इच्छा होची बहुत नहीं माने करिले भल लागबो बोते तुम हाँ सतरे हाँ केबे आसीबो कहून खूब जल्दी मैं एग्जाम टा खाली सर आसीबो सतरे हाँ छाड़बी नहीं आसिले बहुत करी हाँ सतर ना हाँ हेलो हाँ आउ कौन कौन होची कहलो कहाँ किसी होनी अरे कहले सिना जानी सार को कथा शुणी मो मुंडरे पूरा माने घुरलानी कौन कौन शुणी कौन से जो सन्मत थी ना जो मजा करथिला बोलते जे सार कहते गर्लफ्रेंड को कथा कौन कहते ଏଇ ଆମ ସେ ମାନେ ତାଙ୍କ गर्लफ्रेंड ସହିତ ଖେଳୁଥିଲେ ଛୋଟ ବେଳେ ତାର ମାନେ ତାଙ୍କ ଛାତି କଣ କଲେ ସେ ଚିପି ଦେଉଥିଲେ ସେଇ କଥା ମାନେ କହୁଥିଲେ ଖେଳୁଥିଲେ ଚିପି ଦେଉଥିଲେ ତାପରେ ମାନେ ଖୋଲିକି ହଁ ବୋଲେ ସେ ଝିଅଟା ପୁରା ରାଗିଯାଏ ତାପରେ ପଳେଇଛି ସେଇଥିପାଇଁ ସେଇ କଥା କହୁଥିଲେ ମୁଁ ହସି ହସି ପାଗଳ ତାଙ୍କ କଥା ଶୁଣିକି ତମକୁ ଏଇ କଥା ଗୁଡା କୁହନ୍ତି ଭଲ ଲାଗେ ତମକୁ ଶୁଣିବାକୁ ଏମିତିରେ ବି ତ ମୋର ମାଷ୍ଟର ନୁହନ୍ତି ନା ଆଉ ମତେ କହୁଥିଲେ ବି ଏସବୁ ଲାଇନରେ ଆସିବାକୁ ପଡିଲେ କମ୍ପ୍ରମାଇଜ କରିବା ପାଇଁ ପଡେ ଏସବୁ ମୁଁ କହିଲି ମୁଁ ଟ୍ରାଏ କରିବି ସାର୍ ମୁଁ କହିଲି ଆପଣଙ୍କ ମୁଁ ତ ଆପଣଙ୍କ ଲାଇନରେ ଯିବାକୁ ଚାହୁଁଛି ମୋ ଲାଇନରେ ସିନା ମୁଁ ତତେ କେତେଟା ଭିଡିଓ ଦେଇପାରିବି ଦିନକୁ ତ ମୁଁ ଏମିତି ଦେଇପାରିବିନି ନା ଫିଲ୍ମ ମୁଁ କେତେବେଳେ କେମିତି କରିପାରିବୁ ଆଉ ତୁ ଅଲଗା ଲାଇନରେ ନ ମିଶିଲେ ତୁ କେମିତି ଯାଇ ଆଗକୁ ବଢିବୁ ମତେ କହୁଥିଲେ ତମେ କଣ କହିଲ କହିଲେ ହଉ ଠିକ ଅଛି ଟ୍ରାଏ କରିବି ନାଇଁ କମ୍ପ୍ରମାଇଜ କରିବ ବଟ୍ ମୁଁ କମ୍ପ୍ରମାଇଜ କରିବିନି ମୋର କାହା ସହିତ କମ୍ପ୍ରମାଇଜ କରିବି ତମେ ଅଛ ବା ମୋର କଣ ଦରକାର କାହା ସହିତ କମ୍ପ୍ରମାଇଜ କରିବାର ଅଛି ମତେ କରିବାର ହିଁ ନାହିଁ ମୋ ସହିତ କରିବାର ଅଛି ସିରିୟସଲି କରିବ ମୋ ସହିତ ହଁ ଯେ ଭେଟ ହେଇପାରେ ବୋଲି ମାନେ ଅଛି ନା କଣ ଆମ ଦି ଜଣଙ୍କର ସେଇଟା ବି ସତ କଥା ବଟ୍ ମୁଁ ଭିଡିଓ କଲରେ କେବେ କହିବି ତୁମକୁ ଭିଡିଓ କଲରେ କହିବି ସେ ସବୁ କଥା ଭିଡିଓ କଲରେ କଥା ବି ହେଇପାରିବା ଆମେ ସେ ସବୁ କରି ବି ପାରିବା ଭିଡିଓ କଲରେ କେମିତି କରିବା ସେମିତି ଆଜିକାଲି ଯୋଉ କରୁଛନ୍ତି କେମିତି ମୁଁ କେମିତି ଜାଣିବି କେମିତି କରୁଛନ୍ତି କହୁନ ମତେ ଟିକେ ଆରେ କହିଥାନ୍ତି ମୋ ଝିଅ ଅଛନ୍ତି ସେଇଥିପାଇଁ କହୁନି ସ୍ଲୋରେ କଲେ କଥା କୁହ ଭିଡିଓ କଲ କେମିତି କରନ୍ତି କୁହ କିଛି ନାହିଁ ସେ ଯୋଉ ଡ୍ରେସ୍ ସେଥିରେ କଣ ଖୋଲିକି କରନ୍ତି ସେ ସବୁ ଆଉ ତାପରେ ଆଉ କଣ ତାପରେ ମୁଁ କଣ ଜାଣିଛି ସେ ନିଶା ମହାରାଣା ଶୁଣିଥିଲି କେମିତି କରନ୍ତି କହୁନ ମୁଁ କେମିତି ଜାଣିବି ସେ ସବୁ ମୁଁ କଣ କାହା ସହିତ କରିଛି ନା କଣ ହଁ ଯେ କେମିତି କରନ୍ତି କହୁଥିଲି ସେଇଟା କୁହ ତମେ ଜାଣିନ ତାହେଲେ କହୁନ ମୁଁ ଭିଡିଓ କଲ୍ କରେନି ଛାଡ ସବୁ କଥା କିଛି ନା କହିବିନି ମତେ ଶୁଣିବାର ଅଛି କୁହ କିଛି ନାହିଁ ୟାର ସେମିତି ଭିଡିଓ କଲ୍ କେମିତି କରନ୍ତି ମାନେ ମୁଁ କେମିତି ଜାଣିବି କହୁନ କୁହ ଛାଡିଲେ ସେ ସବୁ କଥା ଛାଡ ନହେଲେ ନା କୁହ ମତେ ନିଜକୁ କେମିତି ଲାଗିଯାଉଛି କୁହ ଭିଡିଓ କଲ୍ କେମିତି କରନ୍ତି
କୁହ ଭିଡ଼ିଓ କଲ୍ରେ କେମିତି କରନ୍ତି ବୋଲୁଛି। କେମିତି କରନ୍ତି ତମେ କହିବ ନା ମୁଁ କହିବି? ମୁଁ ଜାଣିନି ଭିଡ଼ିଓ କଲ୍ରେ କେମିତି ମୁଁ କରନ୍ତି। ବି ଜାଣିନି ସେ ସବୁ କଥା। ତମକୁ ଯାହା କହିଥିଲେ ସେୟା କୁହ। ଯାହା କହିଥିଲି ନା ତମେ କଣ କହିଥିଲ? ଆରେ ତମକୁ ସେମାନେ ଯାହା କହିଥିଲେ ସେୟା କୁହ। କୁହ। ଆରେ ଯେମିତି ପ୍ରୋସେସରେ କରନ୍ତି ଭିଡିଓ କଲରେ ବି ସେ ସବୁ ହେଇପାରିବ ନା। କେମିତି? କେମିତି ବୋଲି କହିଲ? କାଲି ମୋ ସାଙ୍ଗକୁ ପଚାରିକି କହିବି। ମୋ ସାଙ୍ଗକୁ ସିଏ ପଚାରିବାକୁ କରେ କେମିତି କେଜାଣି? କଣ? ଭିଡ଼ିଓ କଲ୍ରେ? ହୁଁ। ଭିଡ଼ିଓ କଲ୍ରେ ଭାବୁଥାଅ ସେଇଟା ଖାଲି ମୁଣ୍ଡରେ ଢୁକେଇ ଭାବୁଥାଅ। କଣ କରିବି ତମ ମୁଣ୍ଡରେ ପଶିଛି ମୋର। କଣ? କହିଦେଲ ନା ମୋର ଇଚ୍ଛା ହେଇଗଲା। ବୁଝିଲ ନା? ତ ମୁଁ ହେଲେ କଣ କରିବି କୁହ? ଇଚ୍ଛା ତ ହେଇଗଲା ନା। ତମେ ବି ହେଲେ ମୁଁ କଣ ଭାବିଦିଅ ମୁଁ ଅଛି ତମ ପାଖରେ ବୋଲି। ଭାବିଦେଲେ ସବୁ ଯଦି ହେଇଯାଆନ୍ତା ହୁଁ ଭାବିଦେଲେ ଯଦି ସବୁ ହେଇଯାଆନ୍ତା ତାହେଲେ ଭାବି ଦିଅନ୍ତି। ହୁଁ। ଭାବିଦେଲେ ସବୁ ହେଇଯାନ୍ତା ତାହେଲେ ଭାବି ଦିଅନ୍ତି ଆଉ ଏଇଠି ହିଁ ସେକ୍ସ କରିଦିଅନ୍ତି। ନାଇଁ କି? କଣ କହୁଛୁ? ଠିକ କହିଲି ନା? ହଁ। ତ ସେମିତି ତ ହେଇପାରିବନି ନା। ତମେ ସତ କହିଲ ତମେ କୋଉ ଭଉଣୀ ସହିତ କଥା ହଉଛ ନା ଯୋଉ ରଖିଛ ତାଙ୍କ ସହିତ କଥା ହଉଛ ଭଲ ଲାଗୁଛି? ଆରେ ମୁଁ ଯାହା